ଆପଣଙ୍କ ଘରେ ଝଗଡ଼ା ହେଉଛି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ନିଶ୍ଚିତ ଭାବରେ ଏ କାହାଣୀଟିକୁ ଦେଖିସାରିଲା ପରେ କେବେ ଝଗଡ଼ା କରିବାକୁ ଚେଷ୍ଟା କରିବେନି, କାରଣ ଏ କାହାଣୀ ଭିତରେ ସେଇଆ ଅଛି। ଏମିତି କିଛି ଗୋଟେ ସାରମର୍ମ ଅଛି, ଏମିତି କିଛି ଗୋଟେ ଭବିଷ୍ୟତର କାହାଣୀ ଅଛି। ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଜଣେ ଗୋଟିଏ ଚାପୁଡ଼ ପାଇଁ ତାଙ୍କ ଜୀବନ କେମିତି ବରବାଦ ହୋଇଗଲା। ହଁ ଆଜ୍ଞା, ଆସନ୍ତୁ ଚାନ୍ଦବାଲି ନିଶ୍ଚନ୍ତ ଗାଁର ଗୋଟେ କାହାଣୀ ଶୁଣିବା। ଗଣେଶ ସାହୁ, ଯିଏକି ଜଣେ ଫାର୍ମର ଥିଲେ ୱିଥ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିଥିଲେ, ତାଙ୍କ ସ୍ତ୍ରୀର କଥା। ଦୀର୍ଘ ଚାରି ବର୍ଷ, ଦୀର୍ଘ ଚାରିରୁ ସାଢ଼େ ଚାରି ବର୍ଷ ହୋଇଗଲା ଏ କୋର୍ଟ ଆଗରେ ଚକର କାଟୁ କାଟୁ। କେତେବେଳେ ଯେ ଚାରି ବର୍ଷ, ସାଢ଼େ ଚାରି ବର୍ଷ ପୁରିଗଲା ବୁଝି ପାରିଲେନି, କିନ୍ତୁ ଆଜି ହାତରେ କୋର୍ଟରେ ପେପର ଅଛି, ଡିଭୋର୍ସ ପେପର। ମନ ଦୁଃଖରେ ସ୍ୱାମୀକୁ ଦେଖୁଥାଏ ବେଞ୍ଚ ଉପରେ କୋର୍ଟ ସାମ୍ନାରେ ବସିଛନ୍ତି ଚା ଦୋକାନରେ। ମୁଁ ମଧ୍ୟ ବିନା ଦିଗ୍ଧାରେ ଆସି ବସିଗଲି। ସେ କ'ଣ ମୁଣ୍ଡରେ ବେଞ୍ଚରେ ମୋ ସ୍ୱାମୀ ଗଣେଶ, ଆଉ ଏ କଣରେ ମୁଁ। ମୋତେ ନ ପଚାରି ଚାହା ଦୋକାନୀକୁ କହିଦେଲେ ଟିକେ ଅଦା ଗୋଲମରିଚ ପକାଇ ଟିକେ ଚାହା ଦୁଇଟା ଦେବ। ମୋ ସ୍ୱାମୀ ନିଶ୍ଚିତ ଭାବରେ ଜାଣିଛନ୍ତି ଭାରି ୱିକନେସ୍ ଅଛି ମୋର, ଭାରି ଦୁର୍ବଳତା ସେହି ଅଦା ନାଲି ନାଲି ଚାହାର, ଅଦା ଆଉ ଗୋଲମରିଚର। ସେ ଜାଣିଛନ୍ତି ତାହାକୁ ମୁଁ ଯେତେବେଳେ ରାଗିଯାଏ, ଛଅ ବର୍ଷ ସମ୍ପର୍କ ଭିତରେ ଯେତେବେଳେ ମୁଁ ରାଗିଯାଏ, ସେ ସବୁବେଳେ ମୋତେ ସେଇ ନାଲି ଅଦା, ସେଇ ନାଲି ଚାହାରେ ଅଦା ଆଉ ଗୋଲମରିଚ ପକାଇକି ଦିଅନ୍ତି, ଆଉ ରାଗ କମିଯାଏ। ଆଜି ମଧ୍ୟ ସେଇଆ କରିଛନ୍ତି। ତାପରେ ମୁଁ ଟିକେ ତାଙ୍କ ପାଖକୁ ଘୁଚିଗଲି, ଯୋଡ଼ି ବସିବାକୁ ଚେଷ୍ଟା କଲି। ଭୁଲି ଯାଇଥିଲି ମୋ ହାତରେ ଥିଲା ଡିଭୋର୍ସର ପେପର, କୋର୍ଟର ଅର୍ଡ଼ର ପେପର, ସେଗୁଡ଼ା ସବୁ ଭୁଲି ଯାଇଥିଲି। କହୁ କହୁ ପଚାରିଦେଲି, କେମିତି ଅଛ, ଚାରି ବର୍ଷ ହେଲା ଘରୁ ଆସିଲେଣି, ଠିକ୍ଠାକ୍ ଯତ୍ନ ନେଉଛ ତ? ଏତିକି ଶୁଣି ପକାଇ ସ୍ୱାମୀ ଗଣେଶ କାନ୍ଦ କାନ୍ଦ ଆଖିର ଆଖି ଛଳ ଛଳ ହେଇକି, ବେଶୀ ଦିନ ଆଉ ବଞ୍ଚିବିନି, ତିନି ଚାରି ମାସ ମୋର ବୋଧେ ଆୟୁଷ, ଡକ୍ଟର କହିସାରିଛନ୍ତି ଲିଭର ଡ୍ୟାମେଜ୍, କିଡ଼ନୀ ଡ୍ୟାମେଜ୍, କ୍ୟାନ୍ସର ବି ହୋଇଗଲାଣି। କାଲି ତ ଡାକିଛନ୍ତି କେମନ ହେବା ପାଇଁ, ଦୁଃଖର ସହିତ କହିବାକୁ ପଡ଼ୁଛି। ଜଜ୍ ସିନା କିଛି ନ ବୁଝି ସୁଚିକି ଚାକିରି କରିଛି ବୋଲି କହିଦେଲେ ପନ୍ଦର ଲକ୍ଷ ଟଙ୍କା ପାଇଁ ତୁମକୁ ଭରପାଇ ଦେବା ପାଇଁ, ହେଲେ ଆର୍ଥିକ ସ୍ୱଚ୍ଛଳ ନାହିଁ ମୋର। ମୁଁ ବି ଜାଣୁଛି, ବୁଝୁଛି, ମୋର ବି ଝିଅଟେ ଅଛି, ତା ବାହାଘର ପାଇଁ ବି ମୋର ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି, ଛୋଟ ହୋଇଛି, କାଲି ବଡ଼ ହେବ, କିନ୍ତୁ କାହିଁକି କେଜାଣି, ବୋଧେ ଭଗବାନ ସେଇଥିପାଇଁ, ବାପାଙ୍କର ଏତେ ସମ୍ପତ୍ତି ଥାଇ ମଧ୍ୟ ରାସ୍ତା ପାଖରେ ଗୋଟିଏ ଏକର ସମ୍ପତ୍ତି ମୋର ଭାଗ ପଡ଼ିଛି, ଦୁଇ ଭାଇ ନା, ସବୁଯାକ ଭାଇ ଦେଖି ଦେଇଦେଲି, ହେଲେ ଗୋଟିଏ ମାତ୍ର ସମ୍ପତ୍ତି ଯେଉଁଟାକି ଗୋଟିଏ ଏକର ସମ୍ପତ୍ତି ବହୁତ ପଇସା ହେବ, ତୁମେ ତାକୁ ରଖିଥିବ, ବିକି ଦେଇକରି ଝିଅ ବାହାଘର କରିଦେବ। ମୁଁ ଅଲରେଡ଼ି ତୁମ ନାଁରେ ସେ ୱିଲ୍ ପେପର୍ କରିଦେଇଛି। ତାପରେ ପନ୍ଦର ଲକ୍ଷ ଟଙ୍କା ତ ବର୍ତ୍ତମାନ ଦେଇପାରିବିନି, କିନ୍ତୁ ମରିଗଲା ପରେ ଚାରି ଚାରିଟି ଏଲ୍ ଆଇ ସି ଆଉ ଜିପିଏଫ୍ର ଯେଉଁ ଟଙ୍କା ଅଛି ତାହାକୁ ତୁମେ ପନ୍ଦରରୁ କୋଡ଼ିଏ ବାଇଶ ଲକ୍ଷ ହୋଇଯିବ, ତୁମ ନାଁରେ ପନ୍ଦର ଲକ୍ଷ ରଖିଦେବ, ଝିଅ ନାଁରେ ପାଞ୍ଚ ଲକ୍ଷ ରଖିଦେବ, ଓ ସୁଧ ବାଦରେ ଦୁଇ ଲକ୍ଷ ଖର୍ଚ୍ଚ କରିବ। ଏମିତି କହି ଯେତେବେଳେ ଆଖିରୁ ଲୁହ ଗଡ଼େଇଦେଲେ ନା, ସହିପାରିଲିନି, ସ୍ୱାମୀକି କୁଣ୍ଢେଇ ପକାଇଲି। ମୁଁ ସେଇଠୁ କହିଲି ତୁମ ମାଆଙ୍କୁ ପଦେ କହିଦେଲି ବୋଲି ତୁମେ ଦୁଇ ଚଟକଣା ମାରିଦେଲ, ମୁଁ କିନ୍ତୁ ବୋଧେ ଭାବୁଛି ଆଜି ଇ ଯେଉଁ ତୁମର ଅବସ୍ଥା, ତୁମ ଦେହର ଅବସ୍ଥା, ତୁମକୁ କ୍ୟାନ୍ସର ହେବା ପର୍ଯ୍ୟନ୍ତ ଏସବୁ ପାଇଁ ଦାୟୀ ମୁଁ। ଯଦି ମୁଁ ଆଜି ମାନେ ତୁମ ଘରୁ ନ ଯାଇଥାନ୍ତି, ବୁଝି ଯାଇଥାନ୍ତି, ତାହେଲେ ତୁମେ କ'ଣ ଏ ଚାରି ବର୍ଷ ଭିତରେ ମଦ ପିଇ ତୁମ ଲିଭରକୁ ଡ୍ୟାମେଜ୍ କରିଥାନ୍ତ କି, ନା ତୁମେ କିଡ଼ନୀକୁ ଡ୍ୟାମେଜ୍ କରିଥାନ୍ତ? ସେଇଠୁ ସାଙ୍ଗେ ସାଙ୍ଗେ
कोर्ट पेपर को चिरी तांकर संगरे घर को चली गली। सारा जीवन सीना मु दुख रे रहिली, किंतु चारि मास जो चारि मास डॉक्टर डेट देतिले से चारि मास मु मो झियो संगरे मो स्वामी किछि कांशिक सुख रे रहि परले। किंतु समस्त को सेति पय अनुरोध करूची, जदि वैवाहिक जीवन रे कहारी किछि कष्ट अछि, झगड़ा अछि, पाटितुंड अछि, तको निज भीतर चेष्टा कर सुधारिया पय। तृतीय लोक को पुरैले ना आपणक संसार भांगी जीव, कारण इतिहास साक्षी अछि। स्वामी स्त्री कोळी रे समस्ते खुशी हंती, समस्ते ताली मारंती, समस्ते बाह बाह करंती, केही केबे कहंती नाही तमे सुधुरी जाओ, केही केबे कहंती नाही तमे भलो हे जाओ। कारण झियोर माँ ही सबुले चेष्टा करे संसारटा केमती भांगी जाओ, किंतु बुझी पारे नी संसारटा भांगी गले ता झियोर जीवन भी नष्ट हो जीव। जय जगन्नाथ। निहाति भाव जदि भिडियोटे भल लगे लाइक कमेंट सेयार करने आवश्यकता नहीं, सेयारटे कर कमेंट माध्यम जनइब जदि मु ठीक अच्छी। जय जगन्नाथ। नमस्कार।